ଏଇ ପଖାଳ ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ବିଶେଷ କରି ପଖାଳ ପ୍ରେମୀଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେହେତୁ ପାଗ ଟିକେ ଅଲଗା ପ୍ରକାର କଲା, ତେଣୁ ହୁଏତ ପଖାଳ ଦିବସରେ ପଖାଳର ଆଜି ଯେଉଁ ଅନୁଭବଟା, ଯେଉଁ ଚାର୍ମିଂଟା ବୋଧେ କମିଯାଇଥିବ। ତାପରେ ବି ଆମେ ସମସ୍ତେ ଆଜି ପାଳନ କରିଥିବା ବୋଲି ମୁଁ ଆଶା କରୁଛି। ଅଳ୍ପ ବହୁତ କରିନଥିବେ, କିନ୍ତୁ ମୋଟାମୋଟି ଭାବେ ଆଜି ଆମେ ଯାହା ଚିତ୍ର ଦେଖୁଥିଲୁ ବହୁତ ଜାଗାରେ ପାଳନ କରିଛନ୍ତି। ଇଏ ଆମର ବହୁତ ମାନେ କୁହାଯାଇପାରେ ଗୋଟେ ପରମ୍ପରା, କିନ୍ତୁ ମଝିରେ ହୁଏତ ତାକୁ ଭୁଲି ଯାଉଥିବା କାରଣରୁ କେହି ନା କେହି ଏହାକୁ ପୁଣି ଆରମ୍ଭ କରିକିରି ପଖାଳ ଦିବସ ନାଁରେ ପଖାଳ ଖିଆ ଆରମ୍ଭ କରିଛନ୍ତି। ଆଉ ଏହାର ବହୁତ ଗୁରୁତ୍ୱ ଅଛି, ମହତ୍ତ୍ୱ ଅଛି। ଆମେ ତ ପିଲାଦିନୁ ଖାଇ ଖାଇ ଆସିଛୁ, ତେଣୁ ଆମେ ଜାଣୁଛୁ ପଖାଳରେ କ'ଣ ଅଛି ଆଉ ପଖାଳ ଖାଇଲେ କ'ଣ।